ଅଟା ଆଉ ଫୁଲକୋବିରେ ତିଆରି ଏ ନୂଆ ଜଳଖିଆ ଆପଣ ବହୁତ କମ୍ ସମୟରେ ବନେଇକି ରେଡ଼ି କରିପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଏଠି ମୁଁ 2 କପ୍ ଅଟା ନେଉଛି। ଆପଣମାନେ ନିଜ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ଆପଣମାନେ ଚାହିଁଲେ ୟାକୁ ମଇଦାରେ ବି ବନେଇ ପାରିବେ, ଅଟା ମଇଦା ମିଶାଇକି ବନେଇ ପାରିବେ। କିନ୍ତୁ ଯେହେତୁ ଅଟାରେ ବନେଇଲେ ହେଲ୍ଦି ତ ଆମେ ଖାଲି ଅଟା ୟୁଜ୍ କରୁଛେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 3 ଚାମଚ ଆମେ ଦେବା ଖାଇବା ତେଲ। ଖାଇବା ତେଲ ଦେଇ ସାରିଲା ପରେ ଆମେ ଭଲ ଭାବରେ ଅଟା ସହିତ ତେଲକୁ ମିଶାଇ ନେବା। ଯେମିତି ଖାସ୍ତା କରୁନା ସେଇଭଳିଆ ଆପଣମାନେ କରିବେ, ଯେମିତି ଏଇଭଳିଆ ଧରିଲେ ଭାଙ୍ଗିବନି। ଦେଖନ୍ତୁ, ତାପରେ ଏଇଠି ଆମେ ପାଣି ଦେଇ ଅଟା ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ଏମିତି ଗୋଟେ ଡୋ ବନେଇବେ ଯେଉଁଟା ଆମେ ରୁଟି ପାଇଁ ବନାଉ। ଏକାଥରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ମୋର ଅଧା କପ୍ରୁ ଟିକେ ଅଧିକା ପାଣି ଲାଗିଲା, ଆପଣମାନଙ୍କର କେତେ ଲାଗିବ ଡିପେଣ୍ଡ କରେ। ଏଇଠି ଦେଖନ୍ତୁ ଡୋ ବନିକି ରେଡ଼ି ହେଇଗଲା। ଏବେ ଆମେ ୟାକୁ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ କରିନିଅନ୍ତୁ। ଏତିକି ପୁରା ଲାଗିବନି, ବାସ୍ 6-7 ପାଖୁଡ଼ା ନେବା ଆମେ। ତାପରେ ହଳଦୀ ପାଣିରେ ଭଲ ଭାବରେ କୋବିକୁ ଧୋଇ ନେବା। ଆପଣମାନେ ଟିକେ ବଡ଼ ବଡ଼ ପାଖୁଡ଼ା କାଟିଥିବେ। ତାପରେ ଏଇଭଳିଆ ଗୋଟେ ଗ୍ରେଟର୍ ସାହାଯ୍ୟରେ ଆପଣମାନେ କୋବିକୁ ଭଲ ଭାବରେ କୋରି ନେବେ। ଆପଣମାନେ ଚାହିଁଲେ ଛୋଟ ଛୋଟ କାଟି ବି ପାରିବେ, କିନ୍ତୁ ବଡ଼ ଖଣ୍ଡ କରିବେନି। ମୋତେ ଛୋଟ ଛୋଟ କାଟିବା ଅପେକ୍ଷା କୋରିବାଟା ଇଜି ଲାଗେ, ତ ମୁଁ ଏମିତି କୋରି ନେଲି। ତାପରେ ଗୋଟେ କଡ଼େଇରେ 3 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଦେବା କଟା ପିଆଜ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଛୋଟ ଛୋଟ କରିକି ଚପ୍ କରି ନେଇଛି। ଆପଣମାନେ ଯେତେ ଛୋଟ କାଟିବେ ପିଆଜକୁ ସେତେ ଭଲ ହେବ। ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାନି, ବାସ୍ ହାଲକା 1-2 ମିନିଟ୍ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ପିଆଜ ହାଲକା ଭାଜି ହେଇଗଲେ ଆମେ ଯେଉଁ କୋବିକୁ କୋରିକି ବା କାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। କୋବିକୁ ଭଲ ଭାବରେ ମିଶାଇ ନେବା। ଦେବା ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ହଳଦୀ ପାଉଡ଼ର, ଅଧ ଛୋଟ ଚାମଚ ଜିରା ପାଉଡ଼ର, ଅଧ ଛୋଟ ଚାମଚ ଧନିଆ ପାଉଡ଼ର, 2 ଛୋଟ ଚାମଚ ଲଙ୍କାଗୁଣ୍ଡ ବା ସ୍ୱାଦ ଅନୁସାରେ ଆପଣମାନେ ପକାଇ ପାରିବେ। ଏତିକି ସବୁ ମସଲା ଦେଇ ସାରିଲା ପରେ କୋବି ସହିତ ଭଲ ଭାବରେ ମିଶାଇ ନେବେ। ଆଉ କୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ଶୁଖିଲା ନ ଲାଗିବ, ମାନେ ମଏଶ୍ଚର ଯେମିତି ରହିବନି ଆଉ କୋବି ବି ସିଝିଯିବ। ତାପରେ ଆମେ ଏଥିରେ ଦେବା 2-3 ଚାମଚ ଟମାଟୋ ସସ୍। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସସ୍ ସହିତ ମିଶାଇଲା ପରେ ଆମେ ଏଇଭଳିଆ ଶୁଖିଲା ହେବା ପର୍ଯ୍ୟନ୍ତ କୋବିକୁ ଫ୍ରାଏ କରିବା। ତାପରେ ଦେବା 2 ଚାମଚ କସୁରୀ ମେଥି, ଅଧ ଛୋଟ ଚାମଚ ଗରମ ମସଲା ଦେବା ଆଉ ଲାଷ୍ଟରେ କିଛି ଧନିଆ ପତ୍ର ଦେଇ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ ନା, ସିଏ ବି ସେଟ୍ ହେଇଯାଇଛି। ଅଳ୍ପ ଟିକେ ଆପଣମାନେ ଚକଟି ନେବେ। ଆଉ ଆପଣମାନେ ମୋତେ କେଉଁଠୁ ଦେଖୁଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ଅଟାକୁ ଏଇଭଳିଆ ଗୁଳା କରିକି ତାକୁ ଭଲ ଭାବରେ ଗୋଲ କରିକି ସ୍ମୁଥ୍ କରିନେବେ। ତାପରେ ଆମେ ୟାକୁ ବେଲିବା ଆରମ୍ଭ କରିବା। ଅଟା ଟିକେ ଦେଇକି ବେଲିବେ, ଏଇଭଳିଆ ପତଲା କରିକି ବେଲି ନେବେ। ତାପରେ ଆମେ ଯେଉଁ କୋବିର ମସଲା ବନେଇକି ରଖିଥିଲେ ସେଥିରୁ ଅଳ୍ପ ଦେଇ ଚାମଚ ସାହାଯ୍ୟରେ ଏଇଭଳିଆ ସ୍ପ୍ରେଡ୍ କରିନେବା ଭଲ ଭାବରେ। ତାପରେ ଏଠି ଧ୍ୟାନରେ ଦେଖନ୍ତୁ, ଆମେ ଯେମିତି ମୋମୋ ବନାଉନା ସେଇଭଳିଆ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ, ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ଆପଣମାନେ ଫୋଲ୍ଡ କରିନେବେ। ତାପରେ ଯେଉଁଠି ଆପଣଙ୍କର ଫୋଲ୍ଡ କରିବା ସରିବ ସେଇଠି ଆପଣମାନେ ହାଲକା ଟିକେ ପ୍ରେସ୍ କରିବେ, ଯାହାଦ୍ୱାରା ଆଉ ଫୋଲ୍ଡିଂଟା ଖୋଲିବନି। ତାପରେ ତାକୁ ବେଲଣା ପଟାରେ ଥୋଇକି ହାଲକା ଟିକେ ପ୍ରେସ୍ କରିବେ, ଯେମିତି ଟିକେ ଗୋଲ ଭଳିଆ ହେଇଯିବ ଆଉ ଟିକେ ଫ୍ଲାଟ୍ ହେବ। ଏଭଳିଆ ଆପଣମାନେ ବନେଇ ନେବେ। ମୁଁ ଏଭଳିଆ ସବୁଯାକ ବନେଇ ନେଇଛି। ମୋର ଏଠି ଟୋଟାଲ୍ 11ଟା ଜଳଖିଆ ବନେଇକି ରେଡ଼ି ହେଇଛି। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବେ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଯଦି ଫ୍ଲେମ୍ ଆପଣମାନେ ହାଇ କରିଦେବେ ତ ଏଇ ଜଳଖିଆ ପୋଡ଼ିଯିବ ଆଉ ଭିତରୁ ସିଝିବନି। ସେଥିପାଇଁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ଅଟା ଜଳଖିଆ ଗୁଡ଼ା ତେଲରେ ପକାଇବେ। ଗୋଟେ ପଟ ସାଇଡ଼୍ ହେଇଗଲେ ଆପଣମାନେ ଆରପଟ ସାଇଡ଼୍କୁ ଓଲଟେଇ ନେବେ। ଦେଖନ୍ତୁ, ଏଇଭଳିଆ ଯେତେବେଳେ ହେଇଯିବ ଆପଣମାନେ ଆରପଟ ସାଇଡ଼୍କୁ ଓଲଟେଇ ନେବେ। ଏଇଠି ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲାଣି। ୟାକୁ ବେଶୀ ଆଉ ଫ୍ରାଏ କରିବେନି, ବାସ୍ ଏତିକିରେ ଆପଣମାନେ କାଢ଼ି ନେବେ। এই ଜଳଖିଆକୁ ଆପଣମାନେ ଯଦି ଗରମ ଗରମ ଖାଇବେ ସୁପର ଟେଷ୍ଟି ଲାଗିବ। ଆଉ ହଁ, ଆପଣମାନେ ୟାଠୁ ଆହୁରି କମ୍ ତେଲରେ ବନେଇ ପାରିବେ, 2-3 ଚାମଚ ତେଲରେ ବି। ମୋର ପ୍ୟାନ୍ରେ ଆଗରୁ ହିଁ ତେଲ ଥିଲା, ମୁଁ ଆଉ କିଛି ଛାଣିଥିଲି, ସେଥିପାଇଁ ଏତିକି ତେଲରେ ହିଁ ବନେଇ ନେଲି। ଆପଣମାନେ ୟାକୁ ମିନିମମ୍ ଅଏଲ୍ରେ ବି ବନେଇ ପାରିବେ। ୟାକୁ ଆପଣମାନେ ଛୁଆଙ୍କୁ ଟିଫିନ୍ରେ ଦେଇପାରିବେ, ନିଜେ ବ୍ରେକଫାଷ୍ଟରେ ଖାଇପାରିବେ, ସ୍ନାକ୍ସରେ ଖାଇପାରିବେ। ଏହା ପାଇଁ ତ ତରକାରୀର ଆବଶ୍ୟକତା ନାହିଁ, କିନ୍ତୁ ଆପଣମାନେ ଯେକୌଣସି ତରକାରୀ, ସସ୍, ଆଚାର କିମ୍ବା ଚଟନି ସହିତ ଖାଇପାରିବେ। ଆଉ ଏ ଜଳଖିଆଟି ହେଲ୍ଦି ମଧ୍ୟ।
ଆପଣମାନେ ନିଶ୍ଚୟ ଥରେ ट्राए करंतु केमिति बनला मते कमेंट करके जणेबे। वीडियो भल लगिथिले वीडियो को लाइक करंतु शेयर करंतु चैनल को सब्सक्राइब करंतु फेसबुक पेज देखुथिले फॉलो करंतु। आज पई एतिकी आउ थरे आसीबी आउटे नुआ रेसिपी सहित सेति पर्यंत रहुची। नमस्कार, जय जगन्नाथ।